ତମପରି ସ୍ୱାମୀକୁ ମୋର ଗୁଡ୍ ବାଏ। ଏଇ ଧର ଧର ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର। କହିଲା କ'ଣ ନା ସ୍ୱାମୀ ଦେବତା ଫୁଡ଼ିବେ। କାହିଁକି ମୁଁ ନୁହେଁ କୋଉଥିରେ ପଚାରୁନାହାନ୍ତି? ମାନେ କୋଉଥିରେ ଅଟୋ କିଣିବି? ଭଲ କଥା, ମୋ ଅଟୋ ମୁଁ ଚଲେଇବି 200 ଟଙ୍କା କାହିଁ ମୁଁ କାହିଁ ପଦାରୁ କହୁଛି? ଆଉ ଗୋଟେ ଲୋକ କାହିଁ ପୋଷିବେ ଆପଣଙ୍କ ପରିଶ୍ରମରେ? ବାସ୍ ଏଇ କଥାଟା ଯୋଉଦିନ ମୋ ମୁଣ୍ଡକୁ ପଶିଲା। ଏତେ ସୁନ୍ଦରୀ କେମିତି ହେଲ କୋଉ ପାଣିରେ ଗାଧୋଉଥିଲ? ଆଉ ଏଇ ଯୋଉ ଆମର ତ ମାଣ୍ଡା ନାହିଁ ହେଇଟି, ତମେ ଭାରି ଇଏ। ମୁଁ ଜାଣିଛି ଟିକେ, ତମେ କୋଉ କମ କି? ଆଉ ଏ ଯୋଉ ଦଦି ତୁ ଅମୃତଭଣ୍ଡା ନ ଆଣିଛୁ, ଆଉ ତାହେଲେ କାକରୁ ଆଣିଛୁ? କାକରୁ ତାଜା ତାଜା ଦେଶୀ ପରିବା। ମନକୁ ଭାବି ମନ୍ଦିର ଟିଏ ମନ ତତେ ଦେଲି, ମନ ନେଇ ତୁ ଖେଳିବୁ ବୋଲି ଭାବି ମୁଁ ନଥିଲି। ଚୋରି ଚୋରି ଚୁପ ଚୁପ କି କାହିଁ ଆସୁ ଜାନିଆ, ବଡ଼େ ମୋ ବାବାର ଗୀ ଓ ମୁଁ ମାନିଆ।